ମୁଁ ବୀରେନ୍ଦ୍ର ପାଟୋଷୀ ମୁଁ ଶୋଇଲେ ସହର ଶୋଇଯାଏ ମୁଁ ଚାଲିଲେ ସହର ଚେଇଁ ଉଠେ ମୁଁ ଚାଲିଲେ ଟ୍ରାଫିକ ଜାମ୍ ହୁଏ ବୀରେନ୍ଦ୍ର ପାଟୋଷୀ ବେଶୀ କଥାକୁ ପସନ୍ଦ କରେନି ବସ୍ ଲଗା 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 ବୁମ୍ ବୁମ୍ ତମ ବାପ ଝିଅଙ୍କର କିଛି କାମ ନାହିଁ କି ଭାଇ ଶଳା ଦଳେ ଲୋକଙ୍କୁ ଏକାଠି କରି ଗୋଟେ ଧନ୍ଦା ଲଗେଇଛ କେତେ ଟଙ୍କା ନେଲେ ପାଟିଟାକୁ ଚୁପ୍ କରିଦେବୁ ଟଙ୍କା ଦେଖଉଛ ଟଙ୍କା ନେତା ମନ୍ତ୍ରୀ ଅଫିସରଙ୍କୁ ଟଙ୍କାରେ ପତି ଦେଇ ଲାଇସେନ୍ସ ଦେଇ ଆସିଛ ତ ସେଇଥିପାଇଁ ଭାବିଛ ଟଙ୍କା ଦେଇ ଆମ ମୁହଁ ବନ୍ଦ କରିଦେବ ସେମିତି କେବେ ବି ହେଇପାରିବନି ତୋ ତାର ଟଙ୍କା ଦରକାର ନାହିଁ ହେଲେ ଘର ଯଦି ଚାହିଁବୁ ତୋ ପାଇଁ ଗୋଟେ ସୁନ୍ଦର ଘର ତିଆରି କରିଦେବି ଆଉ ଚାହିଁଲେ କାଲି ସକାଳେ ତୋ ଘର ଆଗରେ ଗୋଟେ BMW କାର୍ ଠିଆ ହବ ଆମେ ଟଙ୍କା ଘର ଗାଡ଼ି କିଛି ଚାହୁଁନୁ ଆମେ ଚାହୁଁଛୁ ଆମ ଗାଁରେ ମଦ ଫ୍ୟାକ୍ଟ୍ରି ବନ୍ଦ ହବ ଆଉ ଭଲରେ ଭଲରେ ମଦ ଫ୍ୟାକ୍ଟ୍ରି ବନ୍ଦ ନ କଲେ ଆମେ ଗାଁ ଲୋକମାନେ ମିଶି ଜୋର ଜବରଦସ୍ତ ତମ ମଦ ଫ୍ୟାକ୍ଟ୍ରିଟାକୁ ବନ୍ଦ କରିଦେବୁ ବାରୁଦ ଗୋଟାରେ ନିଆଁ ଲଗାନା ବିସ୍ଫୋରଣ ହବ ବିରାଟ ବିସ୍ଫୋରଣ ଲଗା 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 କଣ କରିବ ତମେ ତ ଏମିତି ଅବସ୍ଥା କରିବି ମଣିଷ ଦେଖିଲେ ଡରିବୁ କଣ ଧମକ ଦଉଛ ହେଲେ କାହା ଧମକରେ ଡରି ଯିବା ଝିଅ ଏ ତନ ନୁହଁ ଏଇଠି ମାଟି କରି ରାଖିବି ତ ସବୁ ଗାଁ ଲୋକ ଆସି ପହଞ୍ଚିଯିବେ ଆଉ ତାପରେ ତମ ହାଡ଼ ମାଂସକୁ କାଟି କୁଟି କିମା କରିଦେବେ ଲଗା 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 ବୁମ୍ ବୁମ୍ କଣ କହିଲୁ ମୋ ହାଡ଼ ମାଂସକୁ କାଟି କିମା କରିଦେବେ ଡାକ୍ କାହାକୁ ଡାକୁଛୁ ଡାକ୍ ହ୍ୟାଲୋ ଡାକ୍ ଭାଇ ମାନେ ଦୌଡ଼ି ଆସ ବୀରେନ୍ଦ୍ର ପାଟୋଷୀ ମତେ ମାରି ପକେଇଲା ପଞ୍ଚା ଡାକୁନୁ ଏପଟେ ଡାକିବୁ ଡାକ୍ ଯାତ୍ରା